ଶିମିଳିପାଳକୁ ବଞ୍ଚାଇବା ନାମରେ ନିରୀହ ଆଦିବାସୀମାନଙ୍କୁ ଶିକାରୀର ଆଖ୍ୟା ଦେଇ ଜେଲ୍କୁ ପଠାଇ ଦିଆଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି, ଯାହାକି ମୟୂରଭଞ୍ଜର ଶିମିଳିପାଳ ବଞ୍ଚାଓ ଆନ୍ଦୋଳନ ଆରମ୍ଭ ହେବା ପରଠାରୁ ଗଭୀର ନିଦରେ ଶୋଇପଡ଼ିଥିବା ପ୍ରଶାସନର ବିଭିନ୍ନ ବିଭାଗ ଏବେ ନିଦରୁ ଉଠିପଡ଼ି ବିଷଜାଳରେ ତାଟିଆ କାମୁଡ଼ିବା ପରି ଶିମିଳିପାଳକୁ ବଞ୍ଚାଇବା ନାମରେ ଗରିବ ଆଦିବାସୀଙ୍କୁ ଶିକାରୀ ବୋଲି କହି ଜେଲ୍କୁ ପଠାଇ ବାହା ବାହା ସାଉଁଟୁଛନ୍ତି। ଏହିପରି ପ୍ରଶାସନର ବିଭିନ୍ନ ବିଭାଗ ଉପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ମିଳିତ ଆଦିବାସୀ ସଂଗଠନର ନେତା ରାକେଶ ସିଂ। ତେଣୁ ସେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କରିଥିବା ଅଭିଯୋଗ ଅନୁଯାୟୀ ଜଙ୍ଗଲକୁ ପୂଜା କରୁଥିବା ଆଦିବାସୀ ପାଇଁ ଏବେ ଶିମିଳିପାଳ ଅସୁରକ୍ଷିତ ନୁହଁ, ବରଂ ପ୍ରଶାସନର ମଧୁଚନ୍ଦ୍ରିକାରେ ଚାଲୁଥିବା ପାହାଡ଼ ଭାଙ୍ଗି ପଥର ଚାଲାଣ ସାଙ୍ଗକୁ ମୂଲ୍ୟବାନ ଗଛ ସବୁ ଚାଲାଣ ପାଇଁ ଆଜି ଶିମିଳିପାଳ ଅସୁରକ୍ଷିତ। ତେବେ ଜୀବନ ଜୀବିକା ପାଇଁ ଜଙ୍ଗଲ ଉପରେ ନିର୍ଭର କରୁଥିବା ନିରୀହ ଆଦିବାସୀଙ୍କ ଉପରେ ଯଦି ପୁଲିସ ଏବଂ ବନ ବିଭାଗ ଅତ୍ୟାଚାର କରନ୍ତି, ତାହେଲେ ଆଗାମୀ ଦିନରେ ଏମାନଙ୍କୁ ଜଙ୍ଗଲ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ ବୋଲି ସେ ଚେତାବନୀ ଦେଇଛନ୍ତି। ବିଶେଷ କରି ଅଳ୍ପ କିଛି ଦିନ ହେଲାଣି ଆଦିବାସୀମାନଙ୍କୁ ସମସ୍ତଙ୍କୁ ଲେବଲ କରାଯାଉଛି ଶିକାରୀ ହିସାବରେ ମୟୂରଭଞ୍ଜ ଜିଲ୍ଲାରେ। ଆଜି ଏଠାରେ ଆମେ ବସିଛୁ କହିବା ପାଇଁ ଯେ ଆଦିବାସୀମାନେ ସମସ୍ତେ ଶିକାରୀ ନୁହନ୍ତି ସର୍ବପ୍ରଥମେ। ସେକେଣ୍ଡ ଜିନିଷ ଆମେ କହିବାକୁ ଚାହୁଁଛୁ, ଯଦି ଶିକାରୀ ଥାଆନ୍ତେ ତାହେଲେ ବର୍ଷ ବର୍ଷ ଧରିକି ଆଜି ହାତୀ ବାଘ ଏବଂ ଅନ୍ୟ ଜିନିଷ ଯିବ କେମିତି ଏଠାରେ ସଂଖ୍ୟା ବଢ଼ିଛି, କମି ନାହିଁ। ବାରହା ହଉ, କୁଟ୍ରା ହଉ, ହରିଣ ହଉ, ଚାରିଆଡ଼େ ଦେଖିବେ ଆପଣ ଶିକାର ସଂଖ୍ୟା ବଢ଼ିଛି, କମି ନାହିଁ। ଦ୍ୱିତୀୟ ଜିନିଷ ହଉଛି ଆମେ ଶିକାର ନାଁରେ ଖାଲି ଶିକାରୀ ନାଁରେ ଧରୁଛୁ ଆଦିବାସୀମାନଙ୍କୁ, ନିରୀହ ଆଦିବାସୀମାନଙ୍କୁ ଧରିକି ଆରେଷ୍ଟ କରିକି ଫରୱାର୍ଡ କରାଯାଉଛି, ଏବଂ ଯୋଉ କାଠ ଚାଲାଣ ହଉଛି ତା ବିଷୟରେ କାହିଁକି ଆଲୋଚନା କରାଯାଉ ନାହିଁ, ଯୋଉ ପାହାଡ଼ ଭାଙ୍ଗିକି ତାକୁ ଚାଲାଣ କରାଯାଉଛି ତାହା ବିଷୟରେ କାହିଁକି ଆଲୋଚନା କରାଯାଉ ନାହିଁ, ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ କାହିଁକି ତହସିଲଦାର କଲେକ୍ଟରଙ୍କ ସାଙ୍ଗରେ ମିଶିକି ଯୋଉମାନେ ଭାଙ୍ଗୁଛନ୍ତି ପାହାଡ଼ ଭାଙ୍ଗୁଛନ୍ତି ବା ଯୋଉମାନେ କାଠ ଭାଙ୍ଗୁ କାଟିକି ବିକ୍ରି କରୁଛନ୍ତି, ବଡ଼ ବଡ଼ କାଠ ଯୋଉମାନେ ବିକ୍ରି କରୁଛନ୍ତି ସେମାନଙ୍କୁ କାହିଁ ଧରାଯାଉ ନାହିଁ। ଆଜି ଫରେଷ୍ଟ ଡିପାର୍ଟମେଣ୍ଟରେ ଆପଣ ଦେଖିବେ ଶହ ଶହ ହଜାର ହଜାର ସାଇକେଲ ଗୁଡା ସିଜ୍ ହେଇକି ଅଛି, ଯୋଉମାନେ ଜାଣିନି କାଠ ଅଣାଇକି ଯାଇଛନ୍ତି, କିନ୍ତୁ କେତେଟା ଟ୍ରକ୍ ବା କେତେଟା ପିକଅପ୍ ଭ୍ୟାନ୍ ସବୁ ଧରା ପଡୁଛି ଯୋଉମାନେ ବଡ଼ ବଡ଼ କାଠ ନେଇକି ବାହାରୁଛନ୍ତି ଜଙ୍ଗଲରୁ ଏବଂ ବିକ୍ରି କରୁଛନ୍ତି। ଯଦି ପାହାଡ଼ ରହିବନି, ଜଙ୍ଗଲ ରହିବନି, ତାହେଲେ ପଶୁପକ୍ଷୀ ମଧ୍ୟ ରହିବ ନାହିଁ। ଖାଲି ପଶୁପକ୍ଷୀକୁ ବଞ୍ଚାଇବା ଯାଇକି କାଠ ଏବଂ ଆଉ ପାହାଡ଼ ପଥର ଭାଙ୍ଗିବାକୁ ବିକ୍ରି କରିବାକୁ ଆଉ ଛାଡ଼ି ଦିଆଯିବ ବା ଚୋରି କରିବାକୁ ଛଡ଼ାଯିବ ତାହେଲେ ସେମାନେ ବଞ୍ଚିପାରିବେ ନାହିଁ। କ'ଣ ଆମର ପଶୁପକ୍ଷୀ ଆସିକି ସହରରେ ବଞ୍ଚିବେ? ତାଠାରୁ ବଡ଼ ଜିନିଷ ହେଉଛି ମୋ ପାଖରେ ଯୋଉମାନେ ଅଛନ୍ତି ଆଜି ଯୋଉମାନେ ଆସିଛନ୍ତି ଏଠାକୁ, ସେମାନେ ଜଙ୍ଗଲ ଉପରେ ଜୀବନ ଜୀବିକା ଅର୍ଥାତ୍ ଯୋଉ ଖଡ଼ିଆ ମାଙ୍କଡ଼ିଆ ବାଥୁଡ଼ି ସାନ୍ତାଳୀ ଓହୋ ମୁଣ୍ଡା ଭାଇ ସମସ୍ତେ ଜଙ୍ଗଲ ପାଖରେ ଅଛନ୍ତି, ସମସ୍ତେ ଚଳୁଛନ୍ତି ଜଙ୍ଗଲରୁ ତାଙ୍କ ଦ୍ରବ୍ୟ ଆଣିକି, ମାଇନର ଫରେଷ୍ଟ ପ୍ରଡକ୍ଟ ଆଣିକି, ଯେପରିକି ବହୁ ହଉ, ଝୁଣା ହଉ ଏବଂ ଅନ୍ୟାନ୍ୟ ଜିନିଷ ପତ୍ର, ଦାନ୍ତକାଠି, କାଠ ସବୁ ଜିନିଷ ଅଣା ହଉଛି ଏବଂ ତାକୁ ନେଇକି ଚଳୁଛନ୍ତି। ବିଶେଷ କରିକି ମାସେ ତଳେ ଡାହାଣୀମାର ଛାଲି ଆଣିବାକୁ ଯାଇକି ଯୋଉ ବାଖର ତିଆରି ହୁଏ ହାଣ୍ଡିଆ ପାଇଁ, ତାକୁ ନେଇକି 15 ଜଣଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାଗଲା, ଏବଂ ଯଦି ହାଣ୍ଡିଆ ତିଆରି କରିବା ପାଇଁ ଯୋଉ ବାଖର ଦରକାର ସେ ବାଖର ପାଇଁ ଯୋଉ ଛାଲାଣ ଯାଉଛି ତା ପାଇଁ ଯଦି ଆରେଷ୍ଟ ହେଇକି ଫରୱାର୍ଡ ହେବେ ତାହେଲେ କ'ଣ ଆଗାମୀ ଦିନରେ ହାଣ୍ଡିଆ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ବନ୍ଦ କରିବ? ଏବଂ ଆମେ କଡ଼ା ଚେତାବନୀ ଦେବାକୁ ଚାହୁଁଛେ, ଆଗାମୀ ଦିନରେ ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ଏହା ବନ୍ଦ ନ କରିବ, ଆମେ ପଞ୍ଚାୟତ ଲେଭେଲରେ ମିଟିଂ ବସିକି ମହାପଞ୍ଚାୟତରେ ମିଟିଂ କରିବୁ ଏବଂ ମାସେ ସମୟ ଦେଉଛୁ, ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ଆକ୍ଟ ନ କରିବେ ଏବଂ ଆଦିବାସୀମାନଙ୍କୁ ଅତ୍ୟାଚାର ବନ୍ଦ ନ କରିବେ ତେବେ ଆମେ ତାଙ୍କୁ ଜଙ୍ଗଲ ଭିତରକୁ ଯିବାକୁ ଦେବୁ ନାହିଁ, ଫରେଷ୍ଟ ଗେଟ୍ ଗୁଡ଼ିକୁ ଆମେ ବନ୍ଦ କରିବୁ। ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ପୋଲିସ ହଉ, ଯୋଉମାନେ ଅତ୍ୟାଚାର କରୁଛନ୍ତି ଆଦିବାସୀମାନଙ୍କ ଉପରେ ତାଙ୍କୁ ଜଙ୍ଗଲ ଭିତରକୁ ଯିବାକୁ ଦେବୁ ନାହିଁ। ଜଙ୍ଗଲ ଆମର, ଆମ ଆଦିବାସୀ ଲୋକମାନଙ୍କର ଜଙ୍ଗଲ, ଆଉ ଆମେ ଆଦିବାସୀମାନେ ଜଙ୍ଗଲକୁ ବଞ୍ଚେଇ ଜାଣିଛୁ, ଏତେ ଦିନ ଧରିକି ଆମେ ଜଙ୍ଗଲ ବଞ୍ଚେଇ ଆସିଛୁ, ମୟୂରଭଞ୍ଜକୁ ବଞ୍ଚେଇ ଆସିଛୁ, ଆଗାମୀ ଦିନ ମଧ୍ୟ ଏଇ ଜଙ୍ଗଲକୁ ବଞ୍ଚେଇ ଜାଣିଛୁ ଏବଂ ବଞ୍ଚେଇ ପାରିବୁ ମଧ୍ୟ। ଏଠାରେ ପଶୁପକ୍ଷୀ ମଧ୍ୟ ବଞ୍ଚିବେ ଏବଂ ଜଙ୍ଗଲରେ ରହୁଥିବା ଲୋକମାନେ ମଧ୍ୟ ବଞ୍ଚିବେ ଏବଂ ପାହାଡ଼ ବଞ୍ଚିବ, ଜଙ୍ଗଲ ମଧ୍ୟ ବଞ୍ଚିବ, ତାହାକୁ ନେଇକି ଆଜି ଆମେ ଏଠାରେ ଏକତ୍ରିତ ହୋଇଛୁ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ।